ପୁଣି ତ କୋଳି ଜନ୍ମ ନେବି ମୁଁ ତୋ ହାତ ରନ୍ଧା ଖୁଏଇବୁ ତୁ ଗାଉଥିବୁ ବାଇଆ ଗୀତ ତୋ ଗୀତ ଶୁଣି ଶୋଉଥିବି ମୁଁ ଏଇ ଗାଁ ମାଟି ମୋ ଜୀବନ ସଭିଙ୍କର କାଳି ମୋ ପାଇଁ ଚନ୍ଦନ ମନ କହେ ପୁଣି ଚଗଲାଏ ଯୋଡ଼ି ଦେବି ସେଇ ମମତା ବନ୍ଧନ ଆଖି ଖୋଲିଲେ ଆଖି ବୁଝିଲେ ପାଇଯିବୁ ତୁ ମତେ ଖୋଜିଲେ ଯୋଉଠି ଥିଲେ ମୁଁ ଫେରି ଆସିବି ଲୋ ଦଉଛି ତତେ ମୋ କଥା।